ମୋଟ 17ଟି ରେଭିନ୍ୟୁ ଗ୍ରାମକୁ ନେଇ ଗଠନ କରାଯାଇଛି କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତ। ପୂର୍ବରୁ ଦାରିଦ୍ର୍ୟତା ଏବଂ ଅନାହାର ସହିତ ସଂଘର୍ଷରତ ଏହି ପଞ୍ଚାୟତର ବାସିନ୍ଦାମାନେ ଦାଦନ ଶ୍ରମିକ ଭାବରେ କାର୍ଯ୍ୟ କରିବା ପାଇଁ ସପରିବାରେ ଚାଲିଯାଉଥିଲେ ବାହାର ରାଜ୍ୟକୁ। ପେଟ ଚାଖଣ୍ଡକର କ୍ଷୁଧା ମେଣ୍ଟାଇବା ପାଇଁ ସେଠାରେ ସେମାନଙ୍କୁ ଶିକାର ହେବାକୁ ପଡୁଥିଲା ଭିନ୍ନ ଭିନ୍ନ ପ୍ରକାରର ଶୋଷଣର। ଆମେ ବାହାରକୁ ଯାଇକିନା ଯେ କାମ କରୁଥିଲୁ, କେତେବେଳେ ତ ପଇସା ମିଳୁଥିଲା, କେତେବେଳେ ତ ପଇସା ବି ମିଳୁନଥିଲା। ଦଲାଲ ନେଇକି ବାହାରେ କଠଉଥିଲା, ପଇସା ପତ୍ର ବି ଦଉନଥିଲା, ଅତ୍ୟାଚାର ବେଶୀ କରୁଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଯ୍ୟକାରୀ ହେବା ପରେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇସାରିଛି ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତର ରୂପରେଖ। ଫିରିଙ୍ଗିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ପ୍ରଚେଷ୍ଟାରେ ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତରେ ଶୁଭାରମ୍ଭ କରାଯାଇଛି ଅନେକ ଜନକଲ୍ୟାଣକାରୀ ପ୍ରକଳ୍ପର। କନ୍ଧମାଳ ଜିଲ୍ଲାପାଳଙ୍କ ନିଃସ୍ୱାର୍ଥପର ସେବା ମନୋଭାବ ଏବଂ ଅହର୍ନିଶି ପ୍ରୟାସ ଫଳରେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇଥିବା ସ୍ଥାନୀୟ ବାସିନ୍ଦାମାନେ ପୁଣି ଥରେ ଫେରିଆସିଛନ୍ତି ନିଜ ଜନ୍ମମାଟିକୁ। ଆମ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ ହେଉଛି। ଆମ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ତରଫରୁ ମାଇଗ୍ରେସନରୁ ହଟେଇବା ପାଇଁ, ଆମେ ସେଇଟା ସରକାରଙ୍କ ଚେଷ୍ଟାକୁ ସଫଳ କରିବା ପାଇଁ ଆମେ ମଧ୍ୟ ବିଧିବଦ୍ଧ ଭାବେ କାର୍ଯ୍ୟରତ। କେନ୍ଦ୍ର ସରକାରଙ୍କ 100 ଦିନ ଥିଲା, ଆମର ଓଡ଼ିଶା ସରକାର ପୁଣି ବଢ଼େଇକି ଆମର 300 ଦିନ ହେଇଛି। ସରକାରଙ୍କ ଦ୍ୱାରା ସେମାନଙ୍କୁ ପ୍ରଦାନ କରାଯାଇଛି ଜବ୍ କାର୍ଡ। ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତରେ କରାଯାଉଥିବା ଉନ୍ନୟନମୂଳକ ପ୍ରକଳ୍ପଗୁଡ଼ିକରେ କାର୍ଯ୍ୟ କରିବା ପାଇଁ ଏହି ଶ୍ରମିକମାନଙ୍କୁ ଜବ୍ କାର୍ଡ ମାଧ୍ୟମରେ ନିୟୋଜିତ କରାଯାଇଛି। ଦୈନିକ 352 ଟଙ୍କା ମଜୁରୀ ଏବଂ ବାର୍ଷିକ 300 ଦିନର କର୍ମନିଯୁକ୍ତି ପାଇ ସେମାନେ ସକ୍ଷମ ହୋଇପାରିଛନ୍ତି ସମ୍ମାନର ସହିତ ମୁଣ୍ଡ ଟେକି ବଞ୍ଚିବା ପାଇଁ। ମୁଁ ଧନ୍ୟବାଦ ଜଣାଇବି ଆମ ପଞ୍ଚାୟତର ସରପଞ୍ଚ ଆଉ ପିଓ ମ୍ୟାଡ଼ାମ୍, ଯେଉଁଟାକି ତାଙ୍କ ଅବଦାନରେ ଏବେ ବହୁତ କାମ ଆସିପାରୁଛି ଆଉ ବହୁତ କାମ ପ୍ରୋଗ୍ରେସ୍ ହେଇପାରୁଛି। ଆମ ସମସ୍ତଙ୍କୁ ଆମେ 300 ଦିନରେ କାମ ଦେଉଛୁ ଏବଂ ଠିକ୍ ସମୟରେ ଆମେ ତାଙ୍କୁ ବ୍ୟାଙ୍କକୁ ପଇସା ପଠାଇ 352 ଟଙ୍କା ପାଉଛନ୍ତି ଆଉ ଲୋକ କୌଣସି ଏଠି ଅସୁବିଧା ହେଇପାରୁନାହାନ୍ତି। ଚଳିତ ଆର୍ଥିକ ବର୍ଷରେ ଅଦ୍ୟାବଧି ଡିମିରିଗୁଡ଼ା ଗ୍ରାମ ପଞ୍ଚାୟତରେ ରହୁଥିବା ମୋଟ 1271 ଜଣ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କ ମଧ୍ୟରୁ 26 ଜଣ 300 ଦିନର କର୍ମନିଯୁକ୍ତି ପାଇ 1,05,600 ଲେଖାଏଁ ଟଙ୍କା ଏବଂ 744 ଜଣ ଶ୍ରମିକ 100 ଦିନ କାମ କରି 35,200 ଲେଖାଏଁ ଟଙ୍କା ରୋଜଗାର କରିସାରିଲେଣି। ଯେଉଁ 1271 ଲୋକ ଯେଉଁ ଅଛନ୍ତି ଆକ୍ଟିଭ ଜବ୍ କାର୍ଡ଼ ହିତାଧିକାରୀ, ସେମାନେ ପ୍ରତିଦିନ 352 ହିସାବରେ ତାଙ୍କୁ ଟଙ୍କା ଆମର ଡିଏଚ୍ ମାଧ୍ୟମରେ ପେମେଣ୍ଟ କରାଯାଉଛି। ବର୍ଷା ସମୟରେ ପାହାଡ଼ ଉପରମୁଣ୍ଡରୁ ତୀବ୍ର ଗତିରେ ନିମ୍ନ ଆଡ଼କୁ ପ୍ରବାହିତ ବର୍ଷା ଜଳ ଦ୍ୱାରା ଘଟୁଥିବା ମୃତ୍ତିକା କ୍ଷୟକୁ ରୋକିବା ପାଇଁ ଉପର ଟିମ୍ ଟିଙ୍ଗାଇ ଗ୍ରାମରେ ଏକ ଚେକ୍ ଡ୍ୟାମ୍ ନିର୍ମାଣ କାର୍ଯ୍ୟ ଏବଂ ବାଦିଗୁଡ଼ା ଗ୍ରାମରେ ଅନେକଗୁଡ଼ିଏ ଷ୍ଟ୍ରାଗର ଟ୍ରେଞ୍ଚେସ୍ର ଖନନ କାର୍ଯ୍ୟ ଜବ୍ କାର୍ଡଧାରୀ ଶ୍ରମିକମାନଙ୍କ ଦ୍ୱାରା ଦ୍ରୁତଗତିରେ ଆଗେଇ ଚାଲିଛି। ଏହି ଚେକ୍ ଡ୍ୟାମ୍ ଏବଂ ଷ୍ଟ୍ରାଗର ଟ୍ରେଞ୍ଚେସ୍ ଗୁଡ଼ିକରେ ବାଧାପ୍ରାପ୍ତ ହେଇ ମନ୍ଥର ହେବ ପ୍ରବାହିତ ଜଳର ଗତି। ମୃତ୍ତିକା ସଂରକ୍ଷିତ ହେବା ସହିତ ଦୂର ହୋଇପାରିବ ତଳ ଜମିରେ ଫସଲ ହାନି ହେବାର ଭୟ। ଚେକ୍ ଡ୍ୟାମ୍ ଏବଂ ଷ୍ଟ୍ରାଗର ଟ୍ରେଞ୍ଚେସ୍ରେ ସଂଗୃହୀତ ଜଳ ଦ୍ୱାରା ଚାଷ କାର୍ଯ୍ୟ କରି ଉପକୃତ ହୋଇପାରିବେ ଅନେକ ଚାଷୀ। ଏଇ ଚେକ୍ ଡ୍ୟାମ୍ଟା ଆମର ଏନ୍ଆର୍ଜିଏସ୍ ସ୍କିମ୍ରେ ହେଇଥିଲା। ଜବ୍ କାର୍ଡ଼ ଧାରୀଙ୍କ ନେଇକି ଏଇ ଚେକ୍ ଡ୍ୟାମ୍ଟା କାମ ହେଇଛି। ପୁରା ନାଳ ହେଇକି ବହି ଯାଉଥିଲା, ଯେଉଁଟାକି ଲୋକମାନଙ୍କର ପାଇଁ ଚାଷବାସ ଅସୁବିଧା ହେଉଥିଲା। ବର୍ତ୍ତମାନ ଏଠି ଯେଉଁ ଭାବରେ ପାଣି ଅଛି, ଏଠି ସମସ୍ତେ ଲୋକ ଗାଧୋଉଛନ୍ତି, ଗାଁଟି ଲୋକ। ପାଣି ବହି ଯାଉଥିଲା, ଷ୍ଟକ୍ ରହୁଛି ଆଉ ଏଇ ପାଣି ଦ୍ୱାରା ସମସ୍ତେ ଚାଷବାସ କରିପାରୁଛନ୍ତି। ଉପର ଯେଉଁ ବହିକି ଆସିଛି ପାଣି, ଏମିତି ଗାତ କରିବା ଦ୍ୱାରା ପାଣି ଷ୍ଟକ୍ ହେଇକି ରହିଯାଉଛି ଏବଂ ଗଛପତ୍ର ମଧ୍ୟ ଭଲ ହେଉଛି, ଚାଷ କରିବା ପାଇଁ ମଧ୍ୟ ଭଲ ହେଉଛି। ଗମନାଗମନ ବ୍ୟବସ୍ଥାକୁ ଅଧିକ ସହଜ ଏବଂ ସୁରକ୍ଷିତ କରିବା ପାଇଁ କଚ୍ଚା ରାସ୍ତାଗୁଡ଼ିକୁ ରୂପାନ୍ତରିତ କରାଯାଉଛି ମେଟାଲ ମୋହରମ ନିର୍ମିତ ପକ୍କା ରାସ୍ତାରେ। ତିଆରି କରାଯାଉଛି ଅନେକ ନୂତନ ରାସ୍ତା। ଆମ ଅଞ୍ଚଳ ମାନେ ଜଙ୍ଗଲ ଭରା ଅଞ୍ଚଳ। ଆମ ଲୋକମାନେ ପ୍ରଥମେ ଚାଉଳ କି ଭତ୍ତା ନେବା ପାଇଁ ବହୁତ କଷ୍ଟରେ ଆସୁଥିଲେ। ଏଇଟା ଗୋଟେ ଚଲାପଥ ଥିଲା। ଆମର ନରେଗା ବା ମନରେଗା ସ୍କିମ୍ରେ ରାସ୍ତାଟା ଘାଟ କଟିଂ ହେଇକି ଲୋକ ସୁବିଧା ପାଇଲେ। କ'ଣ ସ୍ୱାସ୍ଥ୍ୟ ବିଭାଗରେ ଆମ୍ବୁଲାନ୍ସଟା ଯିବା ଆସିବା, ସେଇଟା ସୁବିଧା ପାଇଲେ। ଆଉ ସ୍କୁଲକୁ ଯିବା ପାଇଁ ଟିଚରମାନଙ୍କର ସୁବିଧା ହେଲା। ଲୋକମାନେ ପଞ୍ଚାୟତ ସହିତ କମ୍ୟୁନିକେସନ୍ ଠିକ୍ ରହିଲା। ସୁରୁଖୁରୁରେ ଚାଷ କାର୍ଯ୍ୟ କରିବା ପାଇଁ କ୍ଷୁଦ୍ର ଚାଷୀମାନଙ୍କ ପାଇଁ ଖନନ କରିଦିଆଯାଉଛି କୂପ ଏବଂ କ୍ଷେତ ପୋଖରୀ। ମନରେଗା ଯୋଜନାରୁ ଏଇ କୂପଟେ ପାଇଛି। ଆଗରେ ଆମେ କୂଅ ପାଇନଥିଲୁ, ବଡ଼ ଅସୁବିଧା ହେଉଥିଲୁ, ଆମେ ଦାଦନ ଖଟିବା ଯାଉଥିଲୁ। ଏବେ କୂଅ ମିଳିବାରୁ ପନିପରିବା ଚାଷ କରି ମୁଁ ପରିବାର ପୋଷଣ କରିବି। ମାଟି କାନ୍ଥ ଏବଂ ଚାଳ ଛପର ଘରେ ରହି ବିଶେଷ କରି ବର୍ଷା ଦିନରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଡଙ୍ଗେରିକିଆ ଗ୍ରାମର ଅରୁଣ କୁମାର କଅଁର, କରେକମ୍ବା ଗ୍ରାମର ରଜନୀ ବିଷୋଇ ଏବଂ ଆହୁରି ଅନେକ ଗ୍ରାମବାସୀମାନଙ୍କ ପାଇଁ ନିର୍ମାଣ କରିଦିଆଯାଉଛି ସିମେଣ୍ଟ କଂକ୍ରିଟ ଯୁକ୍ତ ପକ୍କା ବାସଗୃହ। ଆଗରୁ ଆମର ଏମିତି ଚାଳ ଘରଟିଏ ଥିଲା। ଆମେ ଆଗରୁ ବହୁତ ଅସୁବିଧାରେ ରହୁଥିଲୁ, କିନ୍ତୁ ସରକାରଙ୍କ ତରଫରୁ ଛାତ ଘର ମିଳିଥିବାରୁ ବହୁତ ଖୁସିରେ ଅଛୁ। ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଅନେକ ଗ୍ରାମବାସୀଙ୍କ ପାଇଁ ତିଆରି କରିଦିଆଯାଉଛି ଗାଈ ଗୁହାଳ। ଏନ୍ଆର୍ଜିଏସ୍ ତରଫରୁ ଗୁହାଳଟିଏ ମିଳିଲା, ବହୁତ ଖୁସି ଲାଗୁଛି। ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଡିମିରିଗୁଡ଼ା ପଞ୍ଚାୟତରେ ଥିବା ବିଦ୍ୟାଳୟର ଚତୁଃପାର୍ଶ୍ୱରେ ସୁଉଚ୍ଚ ପାଚେରୀ ନିର୍ମାଣ କରାଯିବା ସହ ବିଦ୍ୟାଳୟର ପରିସରର ସୌନ୍ଦର୍ଯ୍ୟୀକରଣ ମଧ୍ୟ କରାଯାଉଛି। ଡିମିରିଗୁଡ଼ା ପଞ୍ଚାୟତରେ କରାଯାଉଥିବା ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟର ସଫଳତା ପାଇଁ ସ୍ଥାନୀୟ ସରପଞ୍ଚ ଏବଂ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କର ପୂର୍ଣ୍ଣ ସହଯୋଗ ଅତୀବ ପ୍ରଶଂସନୀୟ। ମନରେଗା କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତ ସ୍ତରରେ ସଫଳତାର ସହ କରାଯାଉଥିବା ଏହି ସମସ୍ତ ଉନ୍ନତିମୂଳକ ପ୍ରକଳ୍ପ ଦ୍ୱାରା ଉପକୃତ ହେଉଥିବା ପଞ୍ଚାୟତର ଗ୍ରାମବାସୀମାନେ ବ୍ଲକ ପ୍ରଶାସନ ନିକଟରେ ଚିରକୃତଜ୍ଞ ରହିବେ ବୋଲି ମତ ପ୍ରକାଶ କରିଛନ୍ତି।